ଚିକେନ୍ ଚିକେନ୍ ଆରେ ବାର ଥିଲେ ଯଦି ଆଇଁଷ ନ ହେବ ଆମ ମଣିଷମାନଙ୍କ ତଣ୍ଟିରେ କ'ଣ ଖାଇବା କରୁଛି। ତ ବାର ହେଲା ମାନେ ଆମର ଆଇଁଷ ଟିକେ ଆବଶ୍ୟକ ଭାତ ମୁଠାଏ ଖାଇବା ପାଇଁ। ତ ଖୋଜି ଖୋଜିକା ଆଜି ଗୋଟେ ମିଳିଲା ଦେଶୀ କୁକୁଡ଼ା, ତାକୁ ଆଣିକି କାଟିକୁଟି ସଫାସଫି କରିକି ତରକାରୀ ଟିକେ ଆଳୁ ପକେଇକି ଝୋଳ ହେଲା। ତାପରେ ବସିଗଲୁ ଆମେ ଖାଇବାକୁ ଭାତ ତରକାରୀ ତା ସାଙ୍ଗକୁ କୁନ୍ଦୁରି ଆଳୁ ଭଜା। ଦେଖନ୍ତୁ ଚିକେନ୍ ପିସ୍ ଗୁରା କେତେ ସୁନ୍ଦର ସୁନ୍ଦର ହେଇଛି। ଦେଖୁ ଦେଖୁ ତ ପାଟିକୁ ପୁରା ଲାଳ ଆସିଯାଉଛି। କ'ଣ କରିବା, ଚିକେନ୍ ଟିକେ ନହେଲେ ଆଉ ଭାତ ଆଉ ଖାଇ ହେଉଛି। ଯଦି ଆପଣମାନଙ୍କୁ ବି ସେମିତି ଚିକେନ୍ ଖାଇବାକୁ ପସନ୍ଦ ତ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ତା ସହିତ ପିଆଜ ଲଙ୍କା ଲୁଣ ତ କମ୍ପଲସରି, ସେତିକି ନହେଲେ ଚିକେନ୍ର କିଛି ଟେଷ୍ଟ ବି ଆସିବନି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ମୋତେ ନିହାତି ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ତ ଯଦି ଭିଡ଼ିଓ ଭଲ ଲାଗୁଛି କମେଣ୍ଟ କରିବେ ନିଶ୍ଚିନ୍ତ। ରହିଲି।